ସିନେ ପ୍ରଡକ୍ସନର ବିଗ୍ ବଜେଟ୍ ମୁଭି ପ୍ରେମ କୁମାର ରଜରେ ମୁକ୍ତିଲାଭ କରିବାର ଥିଲା। ମାତ୍ର ଏହାର ମୁଖ୍ୟ ନାୟକ ଅନୁଭବ ଦୁର୍ଘଟଣାରେ ଆହତ ହେବା କାରଣରୁ ଫିଲ୍ମଟି ରିଲିଜ୍ ହୋଇପାରିନଥିଲା। ଅନୁଭବଙ୍କ ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ହେବା ପରେ ପୁନଶ୍ଚ ଏହାର ସୁଟିଂ କରାଯାଇଥିଲା। ରଜ ପରେ ଏହାକୁ ରିଲିଜ୍ କରାଯାଇ ପାରିଥାନ୍ତା। ମାତ୍ର ଏବେ ବଡ଼ ବ୍ୟୟବହୁଳ ସିନେମାକୁ ବିନା ଫେଷ୍ଟିଭାଲରେ ରିଲିଜ୍ କରିବାକୁ ପ୍ରଯୋଜନା ସଂସ୍ଥା ଭୟ କରି ଦଶହରାକୁ ଘୁଞ୍ଚେଇବାକୁ ନିଷ୍ପତ୍ତି ନେଇଥିଲେ। ମଜାର କଥା ହେଉଛି, ରିଲିଜ୍ ପାଇଁ ସଜ ହେଉଥିବା ବେଳେ ଅନୁଭବ ଏ ସିନେମାରେ ଏକ ସ୍କୁଟର ଚଳାଉଥିଲେ। ରଜକୁ ଆସି ନ ପାରିବାରୁ ଦଶହରାରେ ଠିକ୍ ସମୟରେ ପହଞ୍ଚିବା ପାଇଁ ସେ ସ୍କୁଟରର ଛାଡ଼ି ବୁଲେଟ୍ ଚଲାଉଛନ୍ତି। ଏମିତି ବି ହୋଇପାରେ, ପ୍ରେମ କୁମାରରେ ସେ ଦୁଇ ହିରୋଇନ୍ ତମନ୍ନା ଓ ଶିବାନୀଙ୍କ ପାଇଁ ଦୁଇଟି ପ୍ରେମିକ ଚରିତ୍ରରେ ଥିବାରୁ ଜଣଙ୍କୁ ସ୍କୁଟରରେ ବସେଇ ବୁଲାଉଥିବା ବେଳେ ଅନ୍ୟ ଜଣଙ୍କୁ ବୁଲେଟ୍ରେ ବସି ବୁଲାଉଛନ୍ତି। ସୋ ଫ୍ରେଣ୍ଡସ୍, ଅନୁଭବଙ୍କ ଏହି ନ୍ୟୁ ଅପକମିଂ ମୁଭି ପ୍ରେମ କୁମାରର ସଫଳତା ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆଶା କରୁଛୁ, ଏଥର ଦଶହରାରେ ଦର୍ଶକମାନଙ୍କୁ ଏହି ଫିଲ୍ମଟି ନିଶ୍ଚିତ ଭଲ ଲାଗିବ।